সপ্তম বেতন কমিশনৰ কোডিয়ে প্ৰশত বকেয়া দে প্ৰদান নিৰ্দেশ দে মুখ্যমন্ত্ৰী নবীন পট্টনা ব্যয় আঠশ পচাশ কোটি টকা উপকৃত হেৰি চাৰিলাৰী

ଗ୍ରହଣୀୟ ଧାରା ଅନୁଯାୟୀ ପଚିଶ ପ୍ରତିଶତ ଋଣଠାରୁ ଆମେ ବହୁତ ତଳେ ରହିଛୁ ବିରୋଧୀଙ୍କ ପ୍ରଶ୍ନରେ ଉତ୍ତର ଦେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ସରକାରୀ ଓ ବେସରକାରୀ ତିନିଶହ ପନ୍ଦର ଡାକ୍ତରଖାନା ଓ ରାଜ୍ୟ ବାହାରେ ପନ୍ଦରଟି ଡାକ୍ତରଖାନାକୁ ଅନ୍ତର୍ଭୁକ୍ତ କରାଯାଇଛି ଆଜି ସୁଦ୍ଧା ଏକ ଲକ୍ଷ କୋଡ଼ିଏ ହଜାର ପାଞ୍ଚଶହ ବାଉନ ପରିବାର ସହାୟତା ଆବେଦନ କରିସାରିଛନ୍ତି জনপ্ৰিয় অল হৈ ফাইনেন্সৰ নেতৃত্ব ৰাজ্যপাল অভিভাষণ কোন ধন্যবাদ প্ৰস্তাৱ নবীন পট্টনা ବିବୃତ୍ତି ରଖି କହିଛନ୍ତି ଯେ କରୋନା ମହାମାରୀକୁ ସଫଳତାର ସହ ମୁକାବିଲା କରିଛି ଓଡ଼ିଶା ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଛୟାନବେ ଲକ୍ଷ ପରିବାର ଉପକୃତ ହୋଇଛନ୍ତି ଦୁଇହଜାର ଚବିଶ ସୁଦ୍ଧା ସମସ୍ତ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ମହାମାରୀ ଯୋଗୁଁ ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା ପୂର୍ବାବସ୍ଥାକୁ ଫେରାଇ ଆଣିବା ଥିଲା ବିରାଟ ଆହ୍ୱାନ ଯାହା ଆମେ ପୂରଣ କରିପାରିଛୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନା ଦୁଇହଜାର ଚବିଶ ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର ମାର୍ଚ୍ଚ ଏକତିରିଶରେ ସରୁଥିଲା ଯୋଜନା ଅବଧି ଦୁଇଟି ଦୁଇହଜାର ଟଙ୍କିଆ କିସ୍ତିରେ ମିଳିବ ସହାୟତା ଗୋଟିଏ କିସ୍ତି ଅକ୍ଷୟ ତୃତୀୟା ଏବଂ ଅନ୍ୟଟି ନୂଆଖାଇ ଅବସରରେ ଦିଆଯିବ ଓଡ଼ିଶା ସ୍ୱାର୍ଥକୁ ନେଇ କେନ୍ଦ୍ର ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବାକୁ दिनिया दिल्ली गस्तै मुख्यमंत्री नवीन पट्टनायक आज हेर्क बिविसि स्पोर्ट्स उमेन अफ् द इयर सब जुख्यमन्त्री एसबुस उसुना चाउल उठा रॉयल्टी वृद्धि केन्द्रीय अनुदान को नै केन्द्रमन्त्री मह आलोचना सूचना मिलिछि पि बढ्ला पेट्रोल एजेल्र दिल्ली दर जथामेत टा एकचास पैसा ए नब्बे टा सतस्तरी पैसा ମୁମ୍ବାଇରେ ଶହେ ଚଉଦ ଟଙ୍କା ଉଣେଇଶ ପଇସା ଏବଂ ଅଠାନବେ ଟଙ୍କା ପଚାଶ ପଇସା ଭୁବନେଶ୍ୱରରେ ଶହେ ଛଅ ଟଙ୍କା ଆଠ ପଇସା ଓ ପଞ୍ଚାନବେ ଟଙ୍କା ଅଠାନବେ ପଇସା କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ବାର ଦଫା ଦାବିରେ ଦୁଇଦିନିଆ ଭାରତ ବନ୍ଦ ପାଳନ କରୁଛି ଟ୍ରେଡ୍ ୟୁନିଅନ୍ ବ୍ୟାଙ୍କ ୟୁନିଅନ୍ ନିର୍ମାଣ ଶ୍ରମିକ ବିଜୁଳି କର୍ମଚାରୀ ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ କୋଇଲା ଇସ୍ପାତ ତୈଳ ଡାକ କର୍ମଚାରୀ ସଂଘ ଦୂରସଞ୍ଚାର କର୍ମଚାରୀ ସଂଘ ଆୟକର ବିଭାଗ କର୍ମଚାରୀ ସଂଘଗୁଡ଼ିକ ଆନ୍ଦୋଳନକୁ ସମର୍ଥନ ଜଣାଇ ଦୁଇଦିନିଆ ଭାରତ ବନ୍ଦରେ ହୋଇଛନ୍ତି ସାମିଲ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ଦାରୁ ସଂଗ୍ରହକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ପୁରୀ ଦୈତା ସେବକ ଶ୍ରୀଜଗନ୍ନାଥଙ୍କ ମୂଳପୀଠ ଛଡ଼ା ଅନ୍ୟ କୌଣସି ସ୍ଥାନରେ ବୃକ୍ଷ କାଟି ଦାରୁ ସଂଗ୍ରହ ଶାସ୍ତ୍ରସମ୍ମତ ନୁହେଁ ଅଦିନିଆ ବନଜାଗ ଯାତ୍ରା ବେଆଇନ କଟା ବୃକ୍ଷକୁ ଜବତ କରିବା ସହ ଚିଣ୍ଟୁବାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦୈତ ନିଯୋଗ ପକ୍ଷରୁ ଦାବି କରାଯାଇଛି କରୋନା କଟକଣା ଭିତରେ ଆଜିଠାରୁ ଖୋଲିଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ ସାତଟା ତିରିଶରୁ ନଅଟା ତିରିଶ ପର୍ଯ୍ୟନ୍ତ ହେବ ପାଠପଢ଼ା ପିଲାମାନଙ୍କୁ ଦିଆଯିବ ସକାଳ ଜଳିଖିଆ ଏବଂ ମଧ୍ୟାହ୍ନ ଭୋଜନ ପୌର ପରାଜୟ ପରେ ମୁହଁ ଖୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ବିଜେପିର ଯଥେଷ୍ଟ ବିଜୟୀ ସମ୍ଭାବନା ଥିଲେ ବି ରାଜ୍ୟ ନେତୃତ୍ୱ ଅତି ଦୁର୍ବଳ ଥିବା ହେତୁ କିଛି ଉନ୍ନତି ଘଟୁନାହିଁ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସାମର୍ଥ୍ୟ ଅଛି କ୍ଷମତା ଅଛି କିନ୍ତୁ କେଉଁଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ ସଶକ୍ତ କରିବାକୁ ପଡ଼ିବ ବହୁ ଚର୍ଚ୍ଚିତ ମାନସସ୍ୱାଇଁ ହତ୍ୟା ମାମଲାରେ ଭଦ୍ରକ ନାଳଙ୍ଗ ଅଞ୍ଚଳରୁ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇ ଗିରଫ ହେଲେଣି ସାତ ଅଭିଯୁକ୍ତ ସିମିଳିପାଳ ଅଭୟାରଣ୍ୟର ଗୁଡ଼ଗୁଡ଼ିଆ ଏବଂ ତାଳବନ୍ଧ ମଣ୍ଡଳର ଦଶରୁ ଅଧିକ ସ୍ଥାନରେ ନିଆଁ ଲାଗିଥିବା ଅଭୟାରଣ୍ୟ ଉପନିର୍ଦ୍ଦେଶକ ସାଇକିରଣ ସୂଚନା ଦେଇଛନ୍ତି ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଛନ୍ତି ଚାରିଶହ ବନ କର୍ମଚାରୀ पानाजी र श्यामा प्रसाद मुखर्जी स्टाडम द्वितीय थरै गो मुख्यमंत्री भा शपथ नेले प्रमोद सावंत सावन्त डॉक्टर प्रमोद पांडुरंग सावंत पाण्डुर सावन्त सोपुत घे कायदर स्थापित अशा भारतीय संविधान विषय हाउ श्रद्धा अनि निष्ठा बागित सडक टोल प्लाजा सब उठि जीपीएस वैषयिक पद्धति जरि कटि टोल टिकस

ଆଜି ଇମ୍ରାନ୍ଙ୍କୁ ଟକର ଦେବା ପାଇଁ ଇସ୍ଲାମାବାଦରେ ଆୟୋଜିତ ହୋଇଛି ବିରୋଧୀ ଦଳଙ୍କ ମହାସମାବେଶ ସେପଟେ ଗୃହରେ ଅନାସ୍ଥା ଭୋଟ୍ ତାରିଖ ଏପ୍ରିଲ ଚାରିକୁ ଘୁଞ୍ଚାଇ ଦିଆଯାଇଛି ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ତାତି ଓଡ଼ିଶାରେ ଚାଳିଶ ଡିଗ୍ରୀ ପାର କରିଛି ତାପମାତ୍ରାକୁ